ଆଜି ଆମେ ଗୋଟେ ଗପ ଶୁଣିବା। ଗପର ନାଁଟି ହେଲା ବାଘ ବାହାଘର। ଏକଥା ଉଦୁଉଦିଆ ଦ୍ୱିପହରଟା। କେହି ବାହାରକୁ ବାହାରୁ ନାହାନ୍ତି। ସବୁ ପଶୁପକ୍ଷୀମାନେ ଛାଇ ତଳେ ଆଶ୍ରୟ ନେଇଥାନ୍ତି। ବିଚାରା ମା ଛେଳିଟି ବୁଲୁଛି ଚାରିଆଡ଼େ। ଖୋଜି ଖୋଜି ହାଲିଆ ହେଲାଣି, କେଉଁଠି ହେଲେ ବିଲୁଆକୁ ପାଉନି। ସେ ତାର ପୁରୁଣା ମିତ। ତା ସହ ଭେଟ ହୋଇଗଲେ କିଛି ଗୋଟାଏ ଉପାୟ ମିଳିଯାନ୍ତା। ଦିଶିଲାଣି ନଈ ପଠା କିଆ ବୁଦା ମୂଳେ। ସେଇଠି ସେ ଶୋଇଥାଇପାରେ। ଚାଲିଲା ମା ଛେଳି ସିଆଡ଼କୁ। ନଈଟା ସେଇଠି ଟିକିଏ ବଙ୍କେଇ ଯାଇଛି। ପଠାରେ ପାଞ୍ଚ ଛଅଟି କିଆ ବୁଦା ଅନେକ ବର୍ଷ ତଳୁ ସେଠି ରହିଛି। ନଈ ପଠାକୁ ଲାଗି ବଡ଼ ଆମ୍ବ ତୋଟାଟିଏ। ଆମ୍ବ ଗଛ ଗୁଡ଼ିକ ଯୋଗୁଁ ସେଠି ସବୁବେଳେ ଛାଇ। ଟାଣ ଖରାବେଳେ ମଧ୍ୟ ଭାରି ଥଣ୍ଡା ଲାଗେ। ମା ଛେଳି ପହଞ୍ଚି ଦେଖିଲା, ସତକୁ ସତ ସେଠି ନାହିଁ ନଥିବା ଥଣ୍ଡା। ବିଲୁଆ ନିଘୋଡ଼ ନିଦରେ ଶୋଇଛି। ସେ ଭାବିଲା, ମୁଁ ସିନା ବିପଦରେ ପଡ଼ିଛି ବୋଲି ଦ୍ୱିପହରଟାରେ ବୁଲୁଛି, ହେଲେ ତାର କ'ଣ ଅଛି? ତା ସିଏ ତ ଅଚିନ୍ତାରେ ଶୋଇଛି। ଏଭଳି ଥଣ୍ଡା ଜାଗାରେ ଆଖି ବୁଜି କାହିଁକି ଆରାମ ନ କରିବ? ବହୁ ସମୟ ଧରି ଚାଲି ଚାଲି ମା ଛେଳିକୁ ଭାରି କଷ୍ଟ ଲାଗୁଥାଏ। ଭୋକ ଯେତିକି, ଶୋଷ ବି ସେତିକି ହେଉଥାଏ। ନଈକୂଳକୁ ଚାଲିଗଲା ପାଣି ମୁନ୍ଦେ ପିଇବାକୁ। ତଣ୍ଟି ଶୁଖି ଯାଉଥାଏ। ପାଣି ମୁନ୍ଦିଏ ପିଇ ଦେବାରୁ ଟିକିଏ ଭଲ ଲାଗିଲା ତାକୁ। ସଙ୍ଗେ ସଙ୍ଗେ ନଈକୂଳରୁ ଉଠି ଆସି ପହଞ୍ଚିଲା ବିଲୁଆ ନିକଟରେ। ମେ ମେ ସ୍ୱରରେ ବିଲୁଆକୁ ଡାକିଲା। ନ ଶୁଣିବାରୁ ଆଉ ଥରେ ମେ ମେ ହୋଇ କହିଲା, "ବିଲୁଆ ନନା, ବିଲୁଆ ନନା, ନିଦରୁ ଉଠି ମୋତେ ତୁ ଅନା। ବିପଦେ ପଡ଼ି ଆସିଛି ମୁହିଁ, ଉପାୟ ଗୋଟି ଦିଏ ତୁ କହି।" ଉଠିବାକୁ ଇଚ୍ଛା ନଥାଏ, ତଥାପି ବିଲୁଆ ଆଖି ଖୋଲି ଚାହିଁଲା। ଆରେ, ଏ ତ ତାର ପୁରୁଣା ମିତ! ମନେ ପଡ଼ିଲା, ଅନେକ ଦିନ ତଳେ ସେ ଗାଁ ଭିତରକୁ ଚାଲି ଯାଇଥାଏ। ତାକୁ ଦେଖି ଜଣେ ପିଲା କହିଲା, "ଆରେ, ବିଲୁଆଟା ପଳେଇ ଆସିଛି ଆମ ଗାଁ ଭିତରକୁ।" ଆଉ ଜଣେ କହିଲା, "କାହିଁ, କାହିଁ?" ସଙ୍ଗେ ସଙ୍ଗେ 10-12 ଜଣ ପିଲା ଏକାଠି ହୋଇ ତାକୁ ଗୋଡ଼େଇଲେ। ସମସ୍ତଙ୍କ ହାତରେ ଠେଙ୍ଗା ବାଡ଼ି ଥାଏ। ପିଟି ପିଟି ମାରି ଦେଇଥାନ୍ତେ, ସେ ଭୟରେ ସେ ଦୌଡ଼ୁଥାଏ। ଛେଳି ପଲେ ଚରୁଥିଲେ ଗାଁ ମୁଣ୍ଡରେ। ପ୍ରାଣ ବିକଳରେ ସେ ଛେଳିମାନଙ୍କ ଭିତରେ ପଶି ଲୁଚିଗଲା। ଅନ୍ୟ ଛେଳିମାନେ ଚମକି ଯାଉଥିଲେ। ଏଇ ମା ଛେଳିଟି ସମସ୍ତଙ୍କୁ ଠିଆ ହେଇ ରହିବାକୁ ଇସାରା ଦେଲା। ଗାଁ ପିଲାମାନେ ତାକୁ ନ ଦେଖି ଫେରି ଯାଇଥିଲେ। ମା ଛେଳି ଯୋଗୁଁ ସେ ବଞ୍ଚି ଯାଇଥିଲା ସେଦିନ। ସେଇଦିନଠାରୁ ଏ ମା ଛେଳି ସହ ତାର ବନ୍ଧୁତା। ଅନେକ ଦିନ ହେବ ଦେଖା ହୋଇନଥିଲା। ଆଜି ଆସିଛି କିଛି ସାହାଯ୍ୟ ନେବା ପାଇଁ। ଅତୀତରେ ତାଠୁ ସାହାଯ୍ୟ ପାଇଛି। ତାକୁ ଏ ବେଳରେ ସାହାଯ୍ୟ କରିବା ବିଲୁଆର କର୍ତ୍ତବ୍ୟ। ବିପଦ ବେଳେ ସାହା ହେବା ପରା ପ୍ରକୃତ ବନ୍ଧୁତା। ସେ ହୁକେ ହୁ ହୋଇ ପଚାରିଲା, "କହଲୋ ନାନୀ, ତୋ କଥା ତୁହି, କି କାରଣେ ଆସିଛୁ ଧାଇଁ? ସାହା ହୋଇଲୁ ବିପଦେ ମୋର, ଭାଗୀ ହେବି ମୁଁ ଦୁଃଖରେ ତୋର।"